ଏଇଟା ମୋ ଘର, ଆଉ ମୋ ଘର ସାମ୍ନାରେ କେଉଁ ପିଢ଼ିରୁ ଟ୍ୟୁବୱେଲ୍ ଆଉ କଳଟେ ଥିଲା। ମଝିରେ ଲେଖିଥିଲି ମୋର ଅନ୍ତରଙ୍ଗ ସାଥୀ, ଆମ ପିଲାବେଳର ସାଥୀ ଏ ଟ୍ୟୁବୱେଲ୍। ଏଇଟା ହେଉଛି ସେଇ ଟ୍ୟୁବୱେଲ୍, ଏଇ ଜଙ୍ଗଲ ବୁଦାରେ ଥିଲା। ଏବେ ମୁଁ ଲେଖିଥିଲି ଆମ ସାହିର ଢିଙ୍କିଆ କାନ୍ଦୁଛି, ତାପରେ ବୋଧେ ପୁରୀ ପୌରସଂସ୍ଥା ଲୋକ ପଠେଇକି ଜଙ୍ଗଲ ସବୁ ସଫା ହେଇଛି। ଆଜ୍ଞା ଦେଖନ୍ତୁ, ଜଙ୍ଗଲ ବି ପଡ଼ିଛି, ଆଉ ଅନେକାଂଶ ସମସ୍ତେ ବତୀ ଖୁଣ୍ଟରୁ ଲାଇଟ୍ଟା ପଳାଏ। ମୁଁ ବୋଧେ ମାସକେ 15 ଥର ଅଭିଯୋଗ କରିଥିବି ଏ ଟ୍ୟୁବୱେଲ୍। ଆରେ ଭାଇରେ ଟିକେ ଧନ, ଟିକେ ଟ୍ୟୁବୱେଲ୍ଟା ମାଇଲୁ, ସମସ୍ତେ ଦେଖିବା ଦରକାର ଯେ ଟ୍ୟୁବୱେଲ୍ କେମିତି ସରକାରଙ୍କୁ ପାଣି ଦେଉଛି। ପୁରୀରେ ୱାଟକୋ ଫାଟକୋ ସବୁ ଶୁଣୁଛୁ ଆମେ ବଡ଼ ବଡ଼ କଥା, କିନ୍ତୁ ବାସ୍ତବରେ ଏଠି ପାଣି କେଉଁଠି ନେବେ? ଟିକେ ଧନ, ତ ମୋବାଇଲ ଲାଇଟ୍ ପକାଇବୁ, ସେ ଅନ୍ଧାର ଜାଗାଟା ଟିକେ ଲୋକ ଦେଖିବା ଦରକାର। ଦେଖନ୍ତୁ କେଉଁ ପରିସ୍ଥିତିରେ ପାଣି ଲୋକ ନେବାକୁ ବାଧ୍ୟ ହେଉଛନ୍ତି, ବହୁତ ଗୁଡ଼େ ଦେଖନ୍ତୁ। ଦେଖିଲେ ସେପଟୁ ଟିକେ ଅଳିଆ ଆଡ଼ିକି ଦେଖା, କେଉଁ ଭଳିଆ ଅଳିଆ ପଡ଼ିଛି, ଭର୍ତ୍ତି ଆଜ୍ଞା, ଭର୍ତ୍ତି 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 ହେଲା। ଆଉ ଗୋଟେ ଏଇଟା ଆମର କଳ, ଏଇଟା ଆମ ପାଣି କଳ, ଏ କଳ ମାମୁଁ ଟିକେ ଇଆଡ଼େ ଆସିବ, ମାମୁଁ କାଶି ମାମୁଁ ଟିକେ ଆସିବ, ଆସ ଟିକେ ଆସ, ମୋ ସାହିର ମୋ ପଡ଼ିଶା ଘର ଜଣେ ମାମୁଁ, ମୁଁ ତାଙ୍କୁ ଡକେଇଛି, ଆପଣ ତାଙ୍କ ମୁହଁରୁ ଶୁଣିବେ, ସେ ମୋଠୁ ଅଧିକ ସାହିର ଅଧିବାସ, ମୁଁ ତ ତାଙ୍କ ଛୁଆ ଭଳିଆ, ସେ କହିବେ ଏଇ ଯେଉଁ ପାଣି କଳ କାଳକ ଯାକ ଆମକୁ ପାଣି ଦେଇଛି, ସରକାର ବିଶୁଦ୍ଧ କଳ ଜଳ ସବୁ ଦେଉଛନ୍ତି। ଆଉ ଏଠି ପାଣି ଆମର ବୋରିଂ କମିଗଲା ବୋଲି 25 ଲକ୍ଷ ଟଙ୍କା ଖର୍ଚ୍ଚ ହେଇକି ଏ ବୋରିଂଟା ହେଇଥିଲା କୁଆଡ଼େ, ଏ ବୋରିଂ ଦେଖନ୍ତୁ ଇଏ କାହିଁକି ହେଲା କ'ଣ ହେଲା ଆମେ ଜାଣିନୁ, କିନ୍ତୁ ଇଏ ହେଲା କାହିଁକି ଆଉ ୟା ଭିତରେ ଖୋଲା ହେଇକି ଗଲା କେତେବେଳେ ମୁଁ ଜାଣିନି, କିନ୍ତୁ 25 ଲକ୍ଷ ଟଙ୍କା ଏଠି ପାଣି ସାରିଲା। ମାମୁଁ ଆଇଲେଣି, ମୁଁ ଆକ୍ଚୁଆଲି ଫେସବୁକ୍ ଲାଇଭ୍ରେ ଅଛି, ମୁଁ ଗୋଟେ ହସ୍ପିଟାଲର ଗୋଟେ ଆଲୋଚନା ନେଇକି ଆସିଥିଲି, ମୁଁ ଆସୁନାହାନ୍ତି ଉପରକୁ ପଳାଇ ଆସ ବସ, ହସ୍ପିଟାଲ ମ୍ୟାଟର ଗୋଟେ ଆସିଥିଲି। ଆଚ୍ଛା ମାମୁଁ କହିଲ ଆମର ଏ କଳ କେତେ ଦିନ ହବ ଏଇ କଳଟି? ହଁ ଆମ ପିଲାବେଳେ ଆମେ ଦେଖିଅଛୁ। ମାମୁଁ ତମକୁ କେତେ ଦିନ ବୟସ ହେଲାଣି? ମୋତେ ବର୍ତ୍ତମାନ 54-55। ଶୁଣନ୍ତୁ, 54 ବର୍ଷର ମା କାଶିମାମୁଁ ସେ ତାଙ୍କ ପିଲା ପୂର୍ବରୁ ଦେଖି ଆସିଥିଲେ, ଏଠି ଗୋଟେ ଲୁହା କଳ ଥିଲା ଇଂରେଜ ଅମଳର, ଭାରି ମୋଟା ଲୁହା କଳ ଥିଲା, ଆଉ ତା ଉପରେ ଆମେ ବସୁଥିଲୁ, ଆଉ ପୂର୍ବରୁ ଥିଲା କୁଣ୍ଡ ଢାଙ୍କୁଣୀ ଥିଲା, ଢାଙ୍କୁଣୀ ଥିଲା, ଢାଙ୍କୁଣୀଟାକି ନେଇଗଲା, ତେଣୁ ତା ଭିତରେ ସବୁ ମଇଳା ପୁରେଇଲେ ବୋଲି ପିଲାମାନେ ଟେକା ଫେକା ଆମେ ତାକୁ ଢଳେଇ କରିକି ଜାମ୍ କରିଦେଲୁ। ତାପରେ ସେ କଳ ପାଣି ଦେଉଥିଲା, ତାପରେ ଆମ ସରକାର ଆଧୁନିକତା ପ୍ରକାଶ ପାଇଲା, ଆଧୁନିକତାରେ ସେ ସବୁ ନୂଆ ନୂଆ ଧରଣର ଆଧୁନିକ ଶୈଳୀ ଆଣିଲେ, ଆଉ ସେ ଶୈଳୀରେ ଆମ ସାହିକି ଏ ଗୋଟେ ପାଇପ୍ଟେ ଦେଲେ, ଯେଉଁଟାକି ଏଇ ବାଟେ ପାଣି ଆସୁଥିଲା ଦେଖନ୍ତୁ। କିନ୍ତୁ ମାମୁଁ କେତେ ବର୍ଷ ହେଲାଣି ପାଣି ଆଉ ଦେଖୁନ ଏଇ କଳଟା? ଏଇ କଳ ବର୍ତ୍ତମାନ ତ 4-5 ବର୍ଷ ହେଲାଣି କଳ ବନ୍ଦ ହେଲାଣି। କ'ଣ ଦାଦା କ'ଣ? ବ୍ରିଟିଶ ଅମଳର କଳ। ଆଚ୍ଛା ଏ କଳ କେବେଠୁ ପାଣି ଦେଉନି ଆଉ? ଏଇ 4-5 ବର୍ଷ ହେଲାଣି ବନ୍ଦ ହେଲାଣି। ଶୁଣନ୍ତୁ, ଆମ ସାହିର ଏଇଟା ଗୋଟେ ଭାରି ପ୍ରମୁଖ କଳ ଆମର, ଆମେ ଦେଖନ୍ତୁ ଏ ସାହି ଏଇଠୁ ଆମର ତ ଘରେ ଘରେ ଏବେ କଳ ଲାଗିଗଲା, କିନ୍ତୁ 5 ବର୍ଷ ପୂର୍ବରୁ ଆମମାନଙ୍କ ଘରେ ପାଣି କଳ ବି ଲାଗିନଥିଲା। ଆମେ ସମସ୍ତେ ଏଇ ଟ୍ୟୁବୱେଲ୍ ଏଇ ଢିଙ୍କିଆ ମାରିକି ବାତ୍ୟା ସମୟରେ ଏଇ ବଞ୍ଚେଇଛି, ଟ୍ୟୁବୱେଲ୍ ବଞ୍ଚେଇଛି, କଳ ନଥିଲା ବାତ୍ୟା। ଆଜ୍ଞା ଗୋଟେ କଥା ମାମୁଁଙ୍କୁ ଶୁଣିବେ, ବାତ୍ୟା ପୂର୍ବରୁ ଏ କଳ ବନ୍ଦ ହେଇଛି, ବାତ୍ୟା ସମୟରେ ଆମେ ବହୁତ କଲବଲ ହେଇଛୁ ପାଣି ଠୁପ ପାଇଁ। ଘରଟା ଏଇଠି ମାର୍କଣ୍ଡ ମୋ ପଛପଟ, ତେଣୁ ମାର୍କଣ୍ଡର ନେଳି ପାଣି ପିଇକି ଆମେ ବଞ୍ଚିବାକୁ ବାଧ୍ୟ ହେଲୁ, ଆଉ ବାକି ଆମକୁ ଏ ଟ୍ୟୁବୱେଲ୍ଟି ସାହା ହେଲା। ଏ ଟ୍ୟୁବୱେଲ୍ଟି ନେଳି ପାଣି ଘର ସବୁ କଲୁ, ମାର୍କଣ୍ଡ ପାଣି ଏଇ ପାଣିରେ ପିଆପିଇ କଲୁ, ରନ୍ଧାବଢ଼ା କଲୁ, ପିଇବା ପାଣି ଆଜି ଯାଏଁ ଆମ କଳକୁ ଆମେ ଦେଖିଲୁନୁ। ଇଏ ସେଇ ପିଲାବେଳର କଳ, ଏବେ ବି ଏ କଳକୁ ଏଇପଟେ ଗୋଖାସାହି, ମୁଁ କହିଦେଉଛି ଗୋଖାସାହିର ବହୁତ ଗୁଡ଼ିଏ ଲୋକ ମଧ୍ୟ ପାଣି ପିଇବା ପାଣି ପାଇଁ ଏଇ କଳକୁ ଆସନ୍ତି, ଏଣ୍ଟାୟାର ଗୋଖାସାହି, କିନ୍ତୁ ସେସବୁ ହେଉନି। ଆମ ବିଶୁଦ୍ଧ ପାନୀୟ ଜଳ ସରକାର ଦେଉଛନ୍ତି ପୁରୀରେ ବୋଲି ବିଶ୍ୱ ସ୍ତରରେ ହେଉଛି, ତୁମେ ବି ପେପର ପଢ଼ୁଛ,
ତୁମକୁ ଆମ ସାହିର ଏ କଳ ଦେଖିଲା ପରେ କ'ଣ ଲାଗୁଛି? ଏଇଭଳିଆ ଯୋଜନା ସବୁ ସରକାରଙ୍କ ତ ବାସ୍ତବରେ କିଛି ନାହିଁ, ଖାଲି ମିଛ ମିଛ ପ୍ରଶଂସା। କର୍ମଚାରୀମାନେ ତ ବେଶୀ ବିଶୃଙ୍ଖଳା, କହିଲେ ସେ କଳ ବନ୍ଦ ହେଲା ତାଙ୍କୁ କହିଲେ ବି କଳଟା କାହିଁକି ଠିକ୍ କରୁନ ନା, ସେ କଳ ତୁମର ଦରକାର କ'ଣ ଯେ ତୁମ ଘରୁ ତ ପାଣି ଯାଇଛି ଆଉ। ଶୁଣିଲେ, ତେଣୁ ଯାହା ଘରକୁ ଆମ ଘରକୁ ପାଣି ଯାଇଛି, ହେଲେ ଆମେ କେତେଜଣ? ଆମେ ଏଠି 30 ଘର ଥିଲେ, ଆମ ଘର ପ୍ରାୟ 10-12 ଘର ପାଣି ଯାଇଛି। ଆଉ ଆଉ ସମସ୍ତେ ଏଇ ଟ୍ୟୁବ୍ୱେଲ୍ କୂଳକୁ ଆସନ୍ତି, ଯେତେବେଳେ ପାଣି ନ ଦିଏ ଆମେ ମାର୍କଣ୍ଡ କୂଳରେ ଦେଇକି ଆମେ ମଧ୍ୟ 5-6 ପାଣି ବନ୍ଦ ହେଇଯାଏ। ଆମର ଏଇଠି ପାଣି ଟାଙ୍କି ଆପଣଙ୍କୁ ଦେଖାଇ ଦେଉଛି, ଆପଣ ଦେଖିବେ ସେପଟେ, ଏ ଦେଖନ୍ତୁ ସାମ୍ନାରେ ପାଣି ଟାଙ୍କି। ପାଣି ଟାଙ୍କିଠୁ ମାତ୍ର 20 ଦୂରରେ ମୁଁ ବସିଛି, କିନ୍ତୁ ଏ କୂଳକୁ ପାଣି ଆସୁନି। ଏ କୂଳ ତ ବନ୍ଦ, ଆଉ ଏ କୂଳ ବନ୍ଦ ବନ୍ଦ ହେଇଗଲା, ଆଉ ସମ୍ପୂର୍ଣ୍ଣ ବନ୍ଦ ହେଇଗଲା। ଆମମାନଙ୍କ ସାହିରେ ଗରିବ ଲୋକମାନଙ୍କ ପାଇଁ ପିଇବା ପାଣିର ବ୍ୟବସ୍ଥା ନାଁରେ ଗୋଟେ ଠୋପା ପାଣି ମିଳେନି, ଟ୍ୟୁବ୍ୱେଲ୍ ପାଣି। ଆଉ ଇଏ ଟ୍ୟୁବ୍ୱେଲ୍ଟା ପ୍ରାୟତଃ ବର୍ଷକେ ବୋଧେ 7-6 ଖଣ୍ଡେ ଭାଙ୍ଗିକି ରୁହେ, କାହିଁକି ନା ସମସ୍ତେ ଏତେ କାମରେ ଲାଗେ, ପ୍ରକୃତରେ ବହୁତ କାମରେ ଲାଗେ। ଏଠି ଆମର ଗୋଟେ ଦୋକାନ ଅଛି, ଜଳଖିଆ ଦୋକାନଟି ଜଣେ ଆମର ସାହିରେ କରୁଛନ୍ତି, ତାଙ୍କର ନିୟମିତ ପାଣି ସିଏ ନିଅନ୍ତି, ତାଙ୍କର ତ କିଛି କଳ ଫଳ ନାହିଁ। ସେ ଜଳଖିଆ ଦୋକାନ ଯେଉଁ କରୁଛନ୍ତି ସେ ପାଣି କେଉଁଠୁ ନେବେ? ସେଇ ପାଣି ନେଉଛନ୍ତି, ନିର୍ଭର। ସେ ବାସନ ମାଜିବା ପାଇଁ ସେ ମାଆଟି, ସେ ଶାଶୁ ବୋହୂ, ସେ ଯିବେ ମାର୍କଣ୍ଡରୁ ପାଣି ନେଇକି ଆସିବେ, ବାସନ ମାଜିବେ, ଆଉ ତାକୁ ଛାଣିକି ଫୁଟେଇକି ସେ ଆମକୁ ଜଳଖିଆ ସାହି ଲୋକଙ୍କୁ ଦେବେ, ଜାଣିଛନ୍ତି? ଏତେ ଅବ୍ୟବସ୍ଥା ଭିତରେ ପୁରୀ ଲୋକ ଅଛନ୍ତି। ପୁରୀର ଏଇଟା ହେଉଛି 2 ୱାର୍ଡ଼, ଏଇଟା ହେଉଛି ଆମର 2 ୱାର୍ଡ଼ ଆରମ୍ଭ। ଏଇଠୁ 1 ୱାର୍ଡ଼ ମୁଁ ଦେଖାଇ ଦେଉଛି, ଯେଉଁ ପାଣି ଟାଙ୍କି ଆପଣ ଦେଖୁଛନ୍ତି ସେଇଟା ହେଉଛି 1 ୱାର୍ଡ଼। ଆଉ ସେ ପାଣି ଟାଙ୍କି ଯେଉଁ ନେଳି ଘର ଅଛି, ସେ ନେଳି ଘରଠୁ ଆମର 2 ୱାର୍ଡ଼ ଆରମ୍ଭ ହେଉଛି। ଆମେ 2 ୱାର୍ଡ଼ର ପ୍ରଥମ ଅଧିବାସୀ, ମୂଳ ଅଧିବାସୀ, ହଁ। କିନ୍ତୁ ଆମକୁ ପାଣି ଟାଙ୍କି, ଆଚ୍ଛା ପାଣି ଟାଙ୍କିଠୁ 20 ଆସିଲା ପରେ ପ୍ରଥମ କଳ ଏଇଟା ନା କି? ୟା ମଝିରେ କଳ ବି ନାହିଁ, କିନ୍ତୁ ପାଣି ଟାଙ୍କି ପାଖ ପ୍ରଥମ କଳକୁ ଆମେ ପାଣି ଠେ ପାଇବାକୁ ଦୀପ ତଳ ଅନ୍ଧାର। ଠିକ୍ କଥା କହିଲେ ମାମୁଁ, ଏଇଟା ଆକ୍ଚୁଆଲି ଦୀପ ତଳ ଅନ୍ଧାର ମାମୁଁ ଯେଉଁ କଥାଟା କହିଲେ, ଦୀପ ତଳ ଅନ୍ଧାର। ବାସ୍ତବରେ ଆମେ ମାର୍କଣ୍ଡ କୂଳରେ ରହୁଛୁ, ଯାହାକୁ ଯେତେ ପାଣି, ଆଉ ଆମେ ଟାଙ୍କି ପାଖରେ ରହୁଛୁ, ଆମର ଦୁଃଖ ନାହିଁ, କାରଣ ଟାଙ୍କି ଦେଖିଲେ ଆମର ଦୁଃଖ ପଳେଇବ ନା କ'ଣ? ଆମେ ଟାଙ୍କିକି ଦେଖି ଦେଖି ଆମେ ଖୁସି ହେଇଯାଉଛୁ, ହେ ଆରେ ହେ ଟାଙ୍କି ହେଲା, ଆମେ ପାଣି ଆସିବ, ଆମକୁ ଆସିବ। କିନ୍ତୁ ଆମମାନଙ୍କ ଘରକୁ ସେମିତି ଭଲ ପାଣି ବି ଆସୁନି। ସରକାର କହୁଛନ୍ତି ବିଶୁଦ୍ଧ ଜଳ, ଆପଣଙ୍କୁ ବିଶୁଦ୍ଧ ଜଳର ନମୁନା ଦେଖାଇଲି, ଏଇଭଳିଆ ବିଶୁଦ୍ଧ ଜଳ, ଗୁଡ଼ାଏ କଳରେ ପାଣି ଆସୁନାହିଁ, ଆଉ ବଡ଼ ଦାଣ୍ଡରେ କିଛିଟା କଳ, ଆଉ ସେଠି ନାମ ଫଳକ ମାରିଦେଇକି କାଚ ଗ୍ଲାସ୍ରେ ପାଣି ପିଇକି ମନ୍ତ୍ରୀ ସନ୍ତୁଷ୍ଟ ହେଇଗଲେ, ଆଉ ବିଶ୍ୱସ୍ତରରେ ମଧ୍ୟ କହିଦେଲେ ଯେ ସତରେ ପୁରୀ ଲୋକ ଏମିତିଆ କାଚ ଗ୍ଲାସ୍ରେ ପରିଷ୍କାର ପାଣି ପିଉଛନ୍ତି ନା କ'ଣ? ବିଚିତ୍ର ଲାଗେ, ସରକାର ନିଜର ପ୍ରଶଂସା ଆଉ ନିଜର ଶ୍ରେୟ ବଢ଼ାଇବା ପାଇଁ ଯେଉଁ ସ୍ତରକୁ ଯାଇକି ମାନେ ଯେଉଁ ଅଦ୍ଭୁତ ଏଇ ଯେଉଁ ଜ୍ଞାନ ଗାରିମା କରୁଛନ୍ତି, ବାସ୍ତବରେ କ'ଣ ସେ ସେଇଭଳିଆ କରୁଛନ୍ତି? ତମେ ଯଦି କରିକି ଦେଇଥାନ୍ତ ତାହେଲେ ଆମକୁ ଦୁଃଖ ନଥାନ୍ତା। ଆମେ ପୁରା ଦେଖୁଛୁ 7-8 ବର୍ଷ ହେଲାଣି ଆମ ସାହିର କଳକୁ ପାଣି ଠୋପି ଆସିନି, ଏଇ କଳକୁ ଏବେ ଏବେ ମଧ୍ୟ ଆମର ସାହିର 10 ପରିବାର ନିର୍ଭର କରନ୍ତି। ହଁ, ସେ କ'ଣ କରିବେ? ଟ୍ୟୁବ୍ୱେଲ୍ ପାଣି ପିଉଛନ୍ତି। ଗୋଟେ ଦୁଃଖର ଘଟଣା ଯେ 20 ଦୂରରେ ଥାଇ ଆମ ପାଇଁ ଏ ଟାଙ୍କି ପାଣି ଏ କଳରେ ଆସିବା ଅସମ୍ଭବ। ଆଉ ଆମର ହଁ, ସବୁଠୁ ମଜା କଥା, ଆମର ଏଇ ଯେଉଁ ଯନ୍ତ୍ରୀ ବାବୁ ଅଛନ୍ତି ମାମୁଁ, ସେ କେତେ ବର୍ଷ ହେଲାଣି ତମେ ଦେଖିଲଣି? ଯେଉଁ ପାଣି କଳର ଯେଉଁ ଯନ୍ତ୍ରୀ ବାବୁ, ତମେ କେତେ ବର୍ଷ ହେଲାଣି ଦେଖିଲଣି? ତମେ ଜାଣିବ, ବହୁତ ଦିନ ରହିଲେଣି, ତଥାପି ଅନୁମାନ କେତେ ବର୍ଷ? 10-15 11 ତାଙ୍କର ଅତିକ୍ରମ କରିଗଲାଣି ପୁରୀରେ, ଏଇଟା କୁଆଡ଼େ 12-13 ବର୍ଷ ଚାଲିଛି, ଜାଣିଛନ୍ତି? ଜଣେ ଯନ୍ତ୍ରୀ 12-13 କାଳ ରହିଲେ ସେ କାହିଁ କାହା ଦୁଃଖ ଶୁଣିବେ? ଆମେ ମରିଯାଉ ହେ, ତାଙ୍କ ତ ଦରମା ବନ୍ଦ ହେଇନି, କାହିଁକି 3 ଅଧିକା ରହିବା କଥା ନୁହେଁ। ଏଠି 25 ଟଙ୍କାର ଗୋଟେ ପ୍ରୋଜେକ୍ଟ କରିଦେଲେ, ସେ କେଉଁ ଚୁଲି ନିଆଁ କାମରେ ଆସିଲେ ଆମେ ଜାଣିନୁ, ସେ ତ ପାଣି ଚଳୁ ହେଇଗଲା। ତା ଯୋଗୁଁ ଆମ ସାହିର ଗୋଟେ କଳ ଥିଲା ପାଣି ଦେଉଥିଲା, ସେଇଟା ବି ବନ୍ଦ କରିଦେଲେ, ଏଇଟା ବି ବନ୍ଦ କରିଦେଲେ। ମାନେ ଭାବନ୍ତୁ ପ୍ରକୃତରେ ଲୋକ ଏଇ ଯେଉଁ ସରକାର କେତେ ଜନହିତର ଅଛି। ସରକାରଙ୍କୁ ଆମେ ଦୋଷ କାହିଁକି ଦେବା? ସରକାର କ'ଣ କଲା? ସରକାର ତ ପଇସା ଖର୍ଚ୍ଚ କରୁଛି, ସରକାର ତ ଯୋଜନା କରୁଛି, କର୍ମଚାରୀ ଏମାନେ ଦାୟିତ୍ୱ ସମ୍ପନ୍ନ ନୁହଁ, ଯାହାକି ଆଜି ହସ୍ପିଟାଲ ମେ ମାସରୁ ଷ୍ଟକ୍ରୁ ଆସିଛି ଇଞ୍ଜେକ୍ସନ୍, ତୁମେ ଯେତେବେଳେ ଜାଣିଲ ଏମାନଙ୍କ ଦାୟିତ୍ୱ ଏଗୁଡ଼ା କାଢ଼ିଦେବା କଥା, କିନ୍ତୁ ଆଜି ଗୋଟେ ସାଲାଇନ୍ ଦେଇଦେଇଛନ୍ତି ଜଣେ ଭଉଣୀ କି ମେ ମାସରୁ ଏକ୍ସପାରି ଗଲାଣି,
ସେ 50% ନେଲା ପରେ ଚନ୍ଦନପୁରରେ ମୁଁ ଅଛି, ମୋତେ ଫୋନ୍ କଲା ଚିନ୍ ଭାଇ କ'ଣ କରିବି, ଆଉ ଟିକେ ଦେଖ ଡାକ୍ତର ଆସୁନାହାନ୍ତି, ମୋ ମୁଣ୍ଡ ବୁଲେଇ ହେଲାଣି, ସ୍ତ୍ରୀର ମୁଣ୍ଡ ବୁଲେଇ ହେଲାଣି, ବାନ୍ତି ହେଲାଣି। ତା'ପରେ ମୁଁ ହସ୍ପିଟାଲ ମ୍ୟାନେଜରଙ୍କୁ ଫୋନ୍ କଲି, ସିଏ ଇମିଡିଏଟ୍ ଯାଇକି ତାକୁ ବନ୍ଦ କଲେ, ବ୍ୟବସ୍ଥା କଲେ। ନହେଲେ ସେଇଠି ପାଖ ରୁମ୍ରେ ଓପିଡିରେ ଡାକ୍ତର ଥାଇକି ଟିକେ ଯାଉନାହାନ୍ତି, ଶୁଣୁନାହାନ୍ତି ମାନେ ଭାବୁଛନ୍ତି ପ୍ରକାର ସବୁ କର୍ମଚାରୀ ମାନେ ବିଶୃଙ୍ଖଳା, କେଉଁ ଭଳିଆ କୌଣସି ଡିପାର୍ଟମେଣ୍ଟ ହଉ ସବୁ କର୍ମଚାରୀ ବିଶୃଙ୍ଖଳା ପୁରୀର। ଆଚ୍ଛା ଆମ ଆଉ ଗୋଟେ କଥା, ପୁରୀର ଯେଉଁ ଆମେ ଯେଉଁ ଭୋଟ ଦେଇକି ବାଛିଛେ ନେତା, ତାଙ୍କ କଥା ତ ତୁମେ କ'ଣ ଅଭିଜ୍ଞତା, କାରଣ ତୁମେ ଦିନେ ପୁରୀ ପୌର ସଂସ୍ଥାର କର୍ମଚାରୀ ଥିଲ, ତମେ ମଧ୍ୟ ଜାଣିଛ ଯେ ପ୍ରଶାସନ ବ୍ୟବସ୍ଥା କେମିତି ହୁଏ, କେମିତି ହେବା କେମିତି ନ ହେବା କଥା, ତମକୁ କ'ଣ ଲାଗେ ଆମ ନେତାମାନେ କେତେ ଦୁଃଖ ଶୁଣୁଛନ୍ତି? ନେତାମାନେ ଭୋଟ ପାଇଁ ଆସନ୍ତି, ଭୋଟ ସରିଗଲେ ଆଉ କିଏ ଦେଖା ନାହାନ୍ତି। ନେତାଙ୍କର ହାବଭାବ ଏବଂ ମନୋଭାବ ଏଇଭଳିଆ ବୋଲି ଆମମାନଙ୍କୁ ଦୁର୍ଭାଗ୍ୟ ହେଇଆ। ଯଦି ଆମ ନେତାଟି ଆକ୍ଟିଭ ଥାଆନ୍ତା, ସକ୍ଷମ ଥାଆନ୍ତା, ସେ ଉତ୍ତର ମାଗନ୍ତା, ଆମ ନେତା ଆମ ବିଧାୟକ ନିଜେ ମାଗନ୍ତେ ବିଧାନସଭାରେ, କାହିଁକି ସେ ଅଞ୍ଚଳରେ କରାଯିବନି, କାହିଁକି ସେ ଯନ୍ତ୍ରୀ ସରକାରୀ ନିୟମ ତ 3 ବର୍ଷର ଅଧିକ ରହିବେନି, ସେ କାହିଁକି 11 ବର୍ଷ ଲାଇନ୍ ରହିଲେଣି, ଯେହେତୁ ଅଧିକ ଦିନ ରହିଲେଣି, ଚେର ମାଡ଼ିଗଲାଣି, ମୋଟା ହେଇଗଲେଣି, ତେଣୁ ଆଉ ଘୁଞ୍ଚି ପାରୁନାହାନ୍ତି ନା କ'ଣ? ମାମୁଁ ବେଶୀ ମୋଟାବଟି ହେଇଗଲେଣି, ଖାଇ ପିଇକିରି ଆଉ ବେଶୀ ମୋଟାବଟି ଘୁଞ୍ଚି ପାରୁ ନାହିଁ ଆଜ୍ଞା, ବ୍ୟବସ୍ଥାରେ ସୁଧାର ଦରକାର, ଆଉ ଆଇନଗତ ପଦକ୍ଷେପ ନିହାତି ହେବେ ଦରକାର, ନିହାତି ଦରକାର। ଆଇନଗତ ପଦକ୍ଷେପ ନିଆଯାଉନି ବୋଲି ଆଜି ଏ ଦୁରାବସ୍ଥାରେ ଆମେ ସେଇ ବିଶୃଙ୍ଖଳାର ସମ୍ମୁଖୀନ ହେଉଛୁ, ସମସ୍ତେ ସମ୍ମୁଖୀନ ହେଉଛୁ, କାହିଁକି ନା ଦେଖନ୍ତୁ ମାନେ ଅନେକାଂଶରେ ଅଧିକାରୀମାନେ ଭୁଲ କରୁଛନ୍ତି, ଏବଂ ଭୁଲ କଲା ପରେ ତାଙ୍କର ନିଜ ସ୍ତରରେ ସେମାନେ ତାକୁ ସମାଧାନ କରୁଛନ୍ତି, ଡରେଇ ଧମକି ମ୍ୟାଟରଟାକୁ ସପ୍ରେସ୍ କରିଦେଉଛନ୍ତି, ଆଉ ଆଇନର ଛାଟ ବାଜୁନି ବୋଲି ସେ ତା ପର ଥରକ ଆଉ ଥରେ ପୁଣି ସେ ଭୁଲ କରୁଛନ୍ତି, ଏମିତି ଥରକୁ ଥର ଭୁଲ ହେଇଚାଲିଥିବ, ସେ ଭୁଲ କଲେ ବି ନଜରକୁ ଆସୁନାହାନ୍ତି ଜାଣିକିରି, ଆଉ କର୍ମଚାରୀ ସେ ନିଜେ ଆଉ ନିଜେ ଦୋଷୀ, ନିଜେ ହେଉଛନ୍ତି ତଦନ୍ତକାରୀ, ନିଜେ ହେଉଛନ୍ତି ସଲାହକାରୀ, ନିଜେ ହେଉଛନ୍ତି ସେବାକାରୀ, ତେଣୁ ଆଜ୍ଞା ଢିଙ୍କି ତାଙ୍କର ଚାଳ ଚୁନା ତର ମାଟି ତାଙ୍କର ଘର ତାଙ୍କର, ଆମର ଜନସାଧାରଣ କଥା ବୁଝୁଛି, ଜନସାଧାରଣ କଥା କିଏ ବୁଝୁଛି, ଆମେ କହି କହିକି ଥକି ଯାଉଛନ୍ତି ସମସ୍ତେ, ହଁ ଯାଉନ ତମର କ'ଣ ଅଛି ଶୁଣିଲେ, ଉଦାହରଣ ଆଉ କେଉଁଠି ନାହିଁ, ମାମୁଁଙ୍କ ମୁହଁରୁ ଶୁଣିଲେ ମୋ ଘର ସାମ୍ନାରେ ଅଛି, ବିଶୁଦ୍ଧ ପାନୀୟ ବ୍ୟବସ୍ଥା, ହଁ ବିଶୁଦ୍ଧ ପାନୀୟ ଜଳ କେମିତି ପୁରୀ ସହରରେ ମିଳୁଛି ବିଶ୍ୱସ୍ତରରେ, ତା'ର ଭୂୟଂଶୀ ପ୍ରଶଂସା କରୁଥିବା ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଏବଂ ଜନନାୟକମାନଙ୍କୁ ମୋର ଅନୁରୋଧ, ଥରେ 2 ନମ୍ବର ୱାର୍ଡ଼ରେ ଏଇ କଳକୁ ଆସିକି ପାଣି ଠୋପେ କାଢ଼ିକି ଦେଖାନ୍ତନି, ଆମେ ଜାଣନ୍ତୁ ତମେ ପ୍ରକୃତରେ ବିଶୁଦ୍ଧ ଜଳ ମିଳୁଛି, ତମେ ପ୍ରକୃତରେ ପାରିବାର, ଆଉ ତମେ ବିଶୁଦ୍ଧ ଜଳ ଦେଇପାର, ନହେଲେ କାଚ ଗ୍ଲାସ୍ ପାଣି ପିଇ ଦେଇକି ମନ୍ତ୍ରୀଙ୍କୁ ପାଣି ପିଇ ଦେଇକି ଆମକୁ ଫଟୋ ଆଉ ନ୍ୟୁଜ୍ ଦେଖାଇଦେଲେ ଆମକୁ ମନ ବୁଝିଗଲା, ଆମ ଘର ସାମ୍ନାରେ ପୁରା ପ୍ରମାଣ ଅଛି, ଆମେ କ'ଣ କ'ଣା ଆମ ଆଖିକି ଦେଖାଯାଉନି, ଯୁଗ ଯୁଗ ଧରିକି ଇଂରେଜ ମୂଳର କଳଟା ଏଇଟା ଆଜି ଯାଏଁ ଦେଉଥିଲା, 5-7 ବର୍ଷ ତୁମର କ'ଣ ଏ ମାର୍କଣ୍ଡ ପାଚିରି ଭୁଷୁଡ଼ିଲା, ତୁମେ କଳଟାକୁ ବନ୍ଦ କରିଦେଲ, ବନ୍ଦ କଲା ପରେ ଆଉ ଲଗାଉନାହାନ୍ତି, ମାର୍କଣ୍ଡ ପାଚିରି ଭୁଷୁଡ଼ିଲା, ମୁଁ ଯେଉଁ ପଛପଟ ପାଚିରି ଏଇଥିଲା ନା କି ମାମୁଁ, ଏଇ ଯେଉଁ ପାଚିରି ଦେଖୁଛନ୍ତି ସମଗ୍ର ପାଚିରି, ଏ ପାଚିରି ଭାଙ୍ଗିଗଲା, ସ୍ତର ସ୍ତର କିନ୍ତୁ 4 ସ୍ତରରେ କାମ ହେଲା, ଏଇଟା ପ୍ରଥମ କରି ଭାଙ୍ଗିଥିଲା ଏଇ ପର୍ସନ୍ରୁ, ତେଣୁ ସେତିକି ବେଳଠୁ କଳଟା ଉଠାଇଦେଲେ ଯେ ଆଜି ଯାଏଁ କଳଟି ନା ଗନ୍ଧ ବି ଦେଉନି ପାଣିର, ଆମ ସାହି ଲୋକଙ୍କ ଯେଉଁ ଲୋକ ପାଣି କଳକୁ ଆବଶ୍ୟକ କରୁଥିଲା ସେ ମରିଛ, ତା ଘର ପାଣି ନ ପହଞ୍ଚୁ, ସେ ଶ୍ୱଶୁର ମରିଛ, ଏଙ୍କର କ'ଣ ଯାଉଛି, ଏଙ୍କର ତ ବଦଳି ହେଉନି, ଏଙ୍କର ତ ବଦଳି ହେଉନି, ସେୟା ତ ବ୍ୟବସ୍ଥା ହେଉଛି ଏଇଆ ନା, କହିଦେଲେ ହୁଏନି, କରିକି ଦେଖାଅ। ହଉ ବହୁତ ଆଲୋଚନା କଲିଣି, ଆପଣମାନଙ୍କ ସମୟ ନଷ୍ଟ ହେଲାଣି, କିନ୍ତୁ ଏ ଆଲୋଚନା ନିହାତି ଦରକାର ଥିଲା ଆପଣମାନଙ୍କ ସାଙ୍ଗରେ କରିବାର, ମୁଁ ଭାବୁଛି କିଛି ଅଧିକ କହିଦେଇଥିବି, ଭୁଲ ମାଗୁଛି, କ୍ଷମା ମାଗୁଛି, କିନ୍ତୁ ବହୁତ ଆଜି ଟିକେ ଇମୋସନାଲ ଥିଲି, ହସ୍ପିଟାଲରେ ଯାହା ଦେଖିଲି ପ୍ରକୃତରେ ଏମିତିଆ ଗୋଟେ ଗୋଟେ ପରିବାର ନିଶୂନ ହୋଇଯାଏ ଗୋଟେ ଗୋଟେ ଲୋକଙ୍କର ଅବହେଳା ଯୋଗୁଁ, ସେ ପରିସ୍ଥିତି ଦେଖିଲି, ଆସିଲା ବେଳକୁ ଡକ୍ଟରଙ୍କର ଆଟିଚ୍ୟୁଡ଼ ବି ଦେଖିଲି, ଆଉ ପାନୀୟ ଜଳ କଥାଟା କହିବି କହିନଥିଲି, ଆଉ କହିଦେଲି ମୋ ଘର ସାମ୍ନାରେ କଳ ସବୁଦିନ ମୋତେ କହେ ଯେ ତୋ ଦୁଆର ସାମ୍ନାରେ ତୋତେ ପିଲାବେଳେ ଏତେ ପାଣି ପିଇଛି, ତୁ ତା ବଦଳରେ ମୋର କି ସେବା କଲୁ, ମୋତେ ମଲା ଭଳିଆ ପକାଇକି ରଖିଛୁ, ଏଇ କଥାଟା ମୁଁ ଅନୁଭବ କରେ ଯେ ଆହା ଏଇ କଳ। ଆଚ୍ଛା ଆଉ ଗୋଟେ କଥା କହିବି, ମୁଁ ମନେ ଅଛି ପିଲାବେଳେ ଏଇ ଟିବଲ୍କୁ ମାରିଲେ ଭୁଜ ବାହାରିବ ବୋଲି ସାଇଯାକର ସମ୍ମତି ନିଅନ୍ତି, ଆମେ ପିଲାବେଳେ ଆମ ପିଲାବେଳେ କସରତର ସାଙ୍ଗ ଇଏ ଏମାନେ ଥିଲେ, କିନ୍ତୁ ଆଜି ଦେଖନ୍ତୁ ଆଜି ମଲା ଭଳିଆ ପଡ଼ୁଛନ୍ତି, ଆଉ ଆମେ ତାଙ୍କ ପାଇଁ କିଛି କରିବି ପାରୁନୁ, ସିଏ ଆମ ପାଇଁ କଲା କିନ୍ତୁ ଆମେ ତା ପାଇଁ କିଛି କରିପାରୁନୁ, ଏ କଳକୁ ମାରିଦେଲୁ, ଆଉ ମଲା ପରେ ତା'ର ମଲା ଦେହକୁ ଦେଖିକି ମଧ୍ୟ ଆମେ ସମ୍ଭାଳି ନେଉଛୁ, କାହିଁକି ନା ଆମେ ହେଉଛୁ ଦୁଃଖୀ ମଣିଷ, ଆମ ପାଇଁ କେହି ନାହାନ୍ତି, ଆମେ ଯେତେ ଅଭାବ ଥିଲେ, ଆମ ଅଭାବ ଥିଲେ ଆମେ କାହାକୁ କହିଲେ କି ଆମ ଡାକ ଶୁଣିବେନି, କାହିଁକି ନା ଅଧିକାରୀ ଏଠି କାଲା, ଅଧିକାରୀ ଏଠି ଅନ୍ଧ,
ଅଧିକାରୀ ଏଠି ମୁକ ତାଙ୍କ ମୁଣ୍ଡ ବହୁତ କାମ କରା ଯାହା ସେ ଫାଇନାଲ୍ କଲେ ସେଇଆ କରିବେ, ଟଙ୍କା ଲୁଟନ୍ତୁ ଖାଆନ୍ତୁ ଯାହା କରନ୍ତୁ କିନ୍ତୁ ସେ କରିବେ, କିନ୍ତୁ ତେଣିକି ଲୋକଙ୍କର ସେବାରେ ଆସୁ କି ନ ଆସୁ ତାଙ୍କର କିଛି ଯାଏସ ନାହିଁ, ଫରକ ନାହିଁ। ହଉ ରହିଲି, ଆପଣମାନେ ଟିକେ ଚିନ୍ତା କରନ୍ତୁ, ବାସ୍ତବରେ ଏଇଭଳିଆ କିଛି ପଦକ୍ଷେପ ନିଅନ୍ତୁ ଯେମିତି ପୁରୀକି ସୁଧାରି ହେବ, ପୁରୀ ସମସ୍ତଙ୍କର, ଆମେ ବଞ୍ଚିଲେ ପୁରୀ ବଞ୍ଚିବ। ଜୟ ଜଗନ୍ନାଥ, ପ୍ରଣାମ।